ଆଜିର 25ଟି ଅନୁଚିନ୍ତା। ନମ୍ବର 1, ରୂପା ମୁଦି ପିନ୍ଧିଲେ ଚନ୍ଦ୍ରଗ୍ରହ ମଜବୁତ ହୋଇଥାନ୍ତି, ଯାହାଦ୍ୱାରା ଅନେକ କାର୍ଯ୍ୟରେ ଶୁଭ ଫଳ ମିଳିଥାଏ। ନମ୍ବର 2, ସକାଳୁ ଉଠି କଦଳୀ ଗଛ, ତୁଳସୀ ଗଛ, ନିଜ ପାପୁଲି, ଦହି, କ୍ଷୀର, ଯୋଡ଼ି ଠାକୁର, ଶଙ୍ଖ, ଗାଈ, ବାଛୁରୀ ଏସବୁ ଦେଖିବା ବହୁତ ଶୁଭ ହୋଇଥାଏ। ନମ୍ବର 3, ଗୁରୁବାର ଦିନ ଗାଧୋଇବା ପାଣିରେ ଅଳ୍ପ ଟିକେ ହଳଦୀ ପକାଇ ଗାଧୋଇଲେ ସୁଖ ସୌଭାଗ୍ୟ ପ୍ରାପ୍ତି ହେବାକୁ ଲାଗିଥାଏ। ନମ୍ବର 4, ଘରେ କେବେ ବି ଲୁଣ ଡବା ଖାଲି ରଖନ୍ତୁ ନାହିଁ, ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ନମ୍ବର 5, ଭୋଜନ କରିବା ସମୟରେ କେବେ ବି ନିଜ ହାତ ଭୂମିରେ ଦାବିକି ରଖି ଭୋଜନ କରନ୍ତୁ ନାହିଁ, ଏହା ଘର ପ୍ରତି ଅମଙ୍ଗଳ ହୋଇଥାଏ। ନମ୍ବର 6, ମହିଳାମାନେ ନିଜ ମାସିକ ଋତୁସ୍ରାବ ସମୟରେ ନ ଗାଧୋଇ କିଛି ବି ଛୁଅନ୍ତୁ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 7, ଘରେ ଭଙ୍ଗାରୁଜା ଜିନିଷ ବ୍ୟବହାର କରନ୍ତୁ ନାହିଁ, ଏପରି କଲେ ଅର୍ଥହାନି ହୋଇଥାଏ। ନମ୍ବର 8, ଯେଉଁ ଠାକୁରଙ୍କୁ ଆପଣ ମାନୁଛନ୍ତି ସେହି ଠାକୁରଙ୍କ ମନ୍ତ୍ର 108 ଥର ପ୍ରତ୍ୟେକ ଦିନ ଜପ କରିବା ଉଚିତ। ନମ୍ବର 9, 16 ସମୟର ବ୍ରତ ରଖିଲେ ଅପୁତ୍ରିକ ନାରୀ ମଧ୍ୟ ପୁତ୍ରବତୀ ହୋଇଥାନ୍ତି। ନମ୍ବର 10, ସୂର୍ଯ୍ୟ ଦେବତାଙ୍କ ପୂଜା କରିବା ଦ୍ୱାରା ମାନ ସମ୍ମାନ ମିଳିଥାଏ ଏବଂ ସରକାରୀ କାମ ସବୁ ସହଜରେ ହେବାକୁ ଲାଗିଥାଏ। ନମ୍ବର 11, ଓସ୍ତ ଗଛର ପୂଜା କରିଲେ ଧନ ପ୍ରାପ୍ତି ହୋଇଥାଏ। ନମ୍ବର 12, ନିଜ ଦୋକାନ ବ୍ୟବସାୟ ସ୍ଥାନରେ ସଂକ୍ରାନ୍ତି ହୋମ ପୂଜା କରିଲେ ବ୍ୟବସାୟ ଭଲ ଚାଲିଥାଏ, ଧନର ଆଗମନ ହୋଇଥାଏ। ନମ୍ବର 13, କଥା କହିଲା ବେଳେ ପାଟି ଲାଗୁଥିଲେ ବା ବାଣୀ ଠିକ୍ ନଥିଲେ ଧଳା ରଙ୍ଗର ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ, ଭଲ ହେଇଯିବ। ନମ୍ବର 14, ଶୁଭ କାର୍ଯ୍ୟକୁ ଗଲାବେଳେ ସୂର୍ଯ୍ୟଙ୍କୁ ଦେଖି ପ୍ରଣାମ କରି ଘରୁ ବାହାରନ୍ତୁ, ଯିବା ଜାଗାରେ ସଫଳ ହେବେ। ନମ୍ବର 15, ଶଙ୍ଖର ଧ୍ୱନି ଘରେ ବାଜିଲେ ଘରର ନକାରାତ୍ମକ ଦୂର ହୋଇଥାଏ। ନମ୍ବର 16, ଭଲ ସ୍ୱାମୀଟିଏ ପାଇବା ପାଇଁ ଶିବ ପୂଜା କରିବା ଉଚିତ। ନମ୍ବର 17, ଓଠ ଉପରେ କଳା ଯାଇଥିଲେ ସେହି ମହିଳା ଭାଗ୍ୟବାନ ହୋଇଥାନ୍ତି, ତାଙ୍କ ଜୀବନରେ କେବେ ବି ପ୍ରେମର ଅଭାବ ନଥାଏ। ନମ୍ବର 18, ସବୁବେଳେ ପୂର୍ବ ଦିଗକୁ ମୁଣ୍ଡ ରଖି ଶୁଅନ୍ତୁ, ଏହା ବହୁତ ଭଲ। ନମ୍ବର 19, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇ ସାରିଲା ପରେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ମନସ୍କାମନା ପୂରଣ ହୋଇଥାଏ। ନମ୍ବର 20, ସକାଳୁ ସ୍ନାନ କରିଲେ ଅନେକ ଗ୍ରହ ପୀଡ଼ା କମିଥାଏ। ନମ୍ବର 21, ଅମାବାସ୍ୟା ଦିନ ନିଜ ଘରେ ଗଙ୍ଗା ଜଳ ସିଞ୍ଚନ କରିବା ଶୁଭ ହୋଇଥାଏ। ନମ୍ବର 22, ସ୍ୱପ୍ନରେ ତୁଳସୀ ପତ୍ର ଦେଖିଲେ ଦେବକୃପା ମିଳିଥାଏ। ନମ୍ବର 23, ଆକାଶକୁ ଦେଖି ନିଜ ମନ ଭିତରେ ନିଜ ଇଚ୍ଛାକୁ ଭାବିଲେ କିଛି ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ନମ୍ବର 24, ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ର ବହୁତ ଚମତ୍କାର, ଅସମ୍ଭବ କାର୍ଯ୍ୟ ମଧ୍ୟ ସିଦ୍ଧ ହୋଇଥାଏ। ନମ୍ବର 25, କଳା ଗାଈର ମୂତ୍ର ଘରେ ସିଞ୍ଚନ କରିଲେ ଘରର ପୀଡ଼ା ଦୂର ହୋଇଥାଏ। ଆଜିର ଅନୁଚିନ୍ତା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।